ଥମୁନି ଜନ ନିଯନ୍ତ୍ରଣା, କେବେ ଭାର କେବେ ଚାଲି ଚାଲି ଆଉ କେବେ ଖଟିଆରେ, ଇଏ କି ଭଳିଆ ମାକୁ ସମାନ ଦେଖୁଛନ୍ତି ତ ରାଜ୍ୟ ସରକାର। ଆଣ୍ଠୁଏ ପାଣିରେ ନଈପାର, ଗର୍ଭ ଯନ୍ତ୍ରଣା ସାଙ୍ଗକୁ ଭାରରେ ବୁହା, ଆହା କି କଷ୍ଟ। ଏ ଦୃଶ୍ୟ ହିଁ ବଖାଣି ଦେଉଛି ରାଜ୍ୟରେ ବିକାଶର ନଗ୍ନ ଚିତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାହ୍ନୁଗୁଡ଼ା ଗାଁର ରଶ୍ମିତା ସାହୁ, ତାଙ୍କର ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ଗାଁକୁ ଯାତାୟତର ସୁବିଧା ନଥିବାରୁ 2 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଶେଷରେ ଉପାୟ ଶୂନ୍ୟ ହୋଇ ଏକ ଟୋକେଇ ସାହାଯ୍ୟରେ ରସି ବାନ୍ଧି ରଶ୍ମିତାଙ୍କୁ ବୋହି ବିପଦ ସଂକୁଳ ଅବସ୍ଥାରେ ନଈପାର ହୋଇଥିଲେ ପରିବାର ଲୋକେ। ପରେ ମହିଳାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ଜିଲ୍ଲାପାଳ ଠିକ ଗଲୁ, ତାପରେ କେତେ ଏମଏଲଏକୁ ବି ଜଣାଇଲୁ, ସମସ୍ତଙ୍କୁ ବି ଜଣାଇଲୁ, କିଏ ବି ଆମର ଦୁଃଖ ଟିକେ ବୁଝୁନାହାନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ଗଜପତି ଜିଲ୍ଲା ମୋହନାରୁ ବି ଆସିଥିଲା ଜନନୀ ଯନ୍ତ୍ରଣାର ଏଭଳି କଷ୍ଟଦାୟକ ଚିତ୍ର। ଗୋଦାପୁର ନଦୀରେ ପୋଲକି ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଶେଷରେ ରାଜଖମା ଗାଁର ଏହି ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିଥିଲା। ଆମର ରାସ୍ତାଘାଟ ଠିକ ନାହିଁ ଦେଖୁଛେ, ଏକାନି ଘାଟି ସେକାନି ଘାଟି ନଦୀରେ ନାଳରେ, ଆଉ ଡେଲିଭରି ମାଇକିନାକୁ ଆଣିଲା ବେଳକୁ କଷ୍ଟ ହେଉଛୁ, ବେଶୀ ଅସୁବିଧା ଆମେ ହେଉଛୁ। ଆଜ୍ଞା, ବେଶୀ ଅସୁବିଧାରେ ଅଛୁ ଆଜ୍ଞା। ଏପଟେ ଆମେ ସେ ଯେଉଁ ରାସ୍ତା ବିଲକୁଲ ନାହିଁ, ଚାଲି ପାରୁନୁ, କ'ଣ ପେସେଣ୍ଟ ନେଲେ ବି ବିଶେଷ, ଏବେ ଗୋଟେ ପେସେଣ୍ଟ ଭୂଇଁକିରି ଆଣିଲୁ, ତାପରେ ଏଠି ଛାଡ଼ିଦେଲୁ, ବହୁତ ଅସୁବିଧାରେ ଆସୁଛୁ ଆଜ୍ଞା। ସେହିପରି କନ୍ଧମାଳ ଜିଲ୍ଲା ଡୁମ୍ବେରିଘାଟା ଗାଁରେ 6 କିଲୋମିଟର ଦୋଳାରେ ବୁହା ହେଲେ ଗର୍ଭବତୀ। ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ଜଙ୍ଗଲ ମଧ୍ୟରେ ହିଁ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। ସେପଟେ ରାୟଗଡ଼ା ଜିଲ୍ଲା ଜିମାରୋ ଗାଁରେ ନିଜେ ଆମ୍ବୁଲାନ୍ସ ପାଇଲଟ ଗାଁକୁ ଯାଇ ଭାର କରି ପ୍ରସୂତିଙ୍କୁ 4 କିଲୋମିଟର ବୋହି ଗାଡ଼ି ପାଖକୁ ଆଣିଥିଲେ। ଅନ୍ୟପଟେ କୋରାପୁଟ ଜିଲ୍ଲା ହଳଦିସିଲ ଗାଁରେ 3 କିଲୋମିଟର ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ସରକାରୀ ତଥ୍ୟ କହୁଛି ରାଜ୍ୟର 5,500 ଗାଁକୁ ନାହିଁ ସବୁଦିନିଆ ପକ୍କା ସଡ଼କ, ଉପକୂଳଠୁ ଉପାନ୍ତ ସବୁଠି ଏହାର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ତେବେ ଏଠି ବଡ଼ ପ୍ରଶ୍ନ, କାହିଁକି ପହଞ୍ଚିଲାନି ରାସ୍ତା, ଏଥିପାଇଁ କିଏ ଦାୟୀ? ଏତେ ଜନପ୍ରିୟ, ଏତେ ବଡ଼ ଜନସମର୍ଥନର ମାଲିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମା କାନ୍ଧରେ ବୁହା ଚିତ୍ର ନଜରକୁ ଆସୁଛି ନା ଆସୁନି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।